বোঝ উপরে ললিতা বিড়া এমিটি এক দৃশ্য অ দর্শক বন্ধু যাকে দেখি আপনার বিচলিত হয়ে পড়বে ঘটনাটি হইছে বরগজ জেলা গাইসলেট ব্লক অন্তর্গত গোরেন মুন্ডা গ্রামর ভগবান সাহু এবং তামিসুতা অভয় বিছি পড়ে রিটি এমিটি এক রোগ তা ব্যাপি যাহ চিকিৎসা করু করু থকি গলে পর লোক এবং চৌদ বর্ষর এক পিলা অছি যা নিজ মা বাপার যত্ন নেউছি পাঠ পড়া বয়সরে পরিবার বোঝ এমি দুঃখ যন্ত্রণা কিনছি দর্শক বন্ধু পলাই যাওয়া আমি চারি বর্ষ পাঁচ বর্ষ পূর্ব তাপা ভগবান সাউ মনরেগা কার্যরে কাম করা যাইলে এবং হঠাৎ গোড় খসি পড়ি লা বলে ধরাশী পড়ি ভগবান সাউ এবং পছপট মেদণ্ডর হাড় অচানক ভাঙ্গি যাই এবং সেঠু আর তাঁর যন্ত্রণা অঙ্গ প্রত্যঙ্গ কাম করা বন্ধ দেলা ঘরে বিছার পড়ে রে ভগবান লোকে জমি বিল ঘর বাড়ি সাউকার ঠেক টা আিকিৎসা কলে হলে কোণ সে ফলাফল পাইলে না শেষে বিছনার পড় ଭଗବାନ ସାହୁ ତାଙ୍କ ଚିନ୍ତା କରୁ କରୁ ତାଙ୍କ ସ୍ତ୍ରୀ ଭୂମିସୂତା ସାହୁ ମଧ୍ୟ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଗଲେ ଏବଂ ଉଭୟ ଦୁଇଟି କିଡନୀ ତାଙ୍କର ପ୍ରଭାବିତ ହୋଇଥିବା ଜଣାପଡ଼ିଛି ତେବେ ମା ବାପା ବିଛଣାରେ ପଡ଼ିବା ପରେ ଯେଉଁ ପିଲାଟି ରହିଛି ଚଉଦ ବର୍ଷର ତାଙ୍କୁ ଯତ୍ନ ନେବା ସହିତ ଘରେ ରନ୍ଧା ବଢ଼ା କରି ତାଙ୍କୁ ଖାଇବାକୁ ଦେଉଛି ଯେଉଁଠି ପାଠ ପଢିବା ବୟସରେ ମୁଣ୍ଡ ଉପରେ ତାଙ୍କର ପାହାଡ଼ ବୋଲି ଏକ ବୋଝ ନଦୀ ହୋଇଛି ମା ବାପାର ଯତ୍ନ ନେଉ ନେଉ ପାଠ ପଢ଼ିବା ଭୁଲି ଯାଇଛି ନା ସାହାଯ୍ୟ କରିବା ପାଇଁ ଆଗକୁ ଆସିଛି ପ୍ରଶାସନ ନା ଆସିଛନ୍ତି କୌଣସି ନେତା ମନ୍ତ୍ରୀ କେବଳ ସାହା ଭରସା ସେହି କୁନି ପିଲା ଚଉଦ ବର୍ଷର ତାଙ୍କର ପିଲା ଯିଏକି ଖାଇବାକୁ ଦେଉଛି କାମ କରିକି ମା ବାପାକୁ ପୋଷୁଛି ଏମିତି ଦୁଃଖଦ ଘଟଣା କେବେ ତ ଶୁଣି ନଥିବେ ଯେ ଗୋଟିଏ ପରିବାରରେ ମାଆ ଏବଂ ବାପା ବିଛଣାରେ ପଡ଼ି ରହିଥିବେ ଗୋଟିଏ ପିଲା ତାଙ୍କୁ ଯତ୍ନ ନେଉଥିବ ନିଶ୍ଚିତ ଭାବେ ସମସ୍ତଙ୍କୁ ଏହି ଘଟଣାଟି ଦୋହ୍ଲାଇ ଦେବ ଶୁଣିଲା ପରେ ଆପଣଙ୍କ ହୃଦୟରୁ ମଧ୍ୟ କାନ୍ଦ ବାହାରି ପଡ଼ିବ ଆଶା କରୁଛୁ ଏହି ଖବରଟି ପ୍ରଶାସନ ପାଖରେ ପହଞ୍ଚିବା ପୂର୍ବରୁ ବା ପହଞ୍ଚିବା ପରେ ତାଙ୍କ ପରିବାର ଲୋକଙ୍କୁ ଆର୍ଥିକ ସାହାଯ୍ୟତା ସହିତ ମେଡ଼ିକାଲ ସ୍ତରରେ ମଧ୍ୟ ସାହାଯ୍ୟ ମିଳିପାରିବ ଧନ୍ୟବାଦ ଏଇଠି ରଖୁଛୁ ଏଇ ଖବରକୁ ଭଲ ଲାଗିଥିଲେ ସେୟାର କରିବେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ